ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଗତକାଲି ବିଜେପି ତାର ପ୍ରାର୍ଥୀଙ୍କ ନାମ ଘୋଷଣା କରିବା ପରେ ଆଜି ଯେଉଁ ପ୍ରାର୍ଥୀ ହୋଇଛନ୍ତି ଯେ କି ଦିବଂଗତ ନେତା ମଦନ ମୋହନ ଦତ୍ତଙ୍କ ସୁପୁତ୍ର ମାନସ ଦତ୍ତ, ସେ ଆଜି ଯେଉଁ ନିର୍ବାଚନୀ ପ୍ରଚାର ଆରମ୍ଭ କରିବା ପାଇଁ ଆଜି ଇଏ ହେଉଛି ସେ ବାଣେଶ୍ୱର ମନ୍ଦିର, ଯେଉଁଠାରେ କି ହିଁ ଯେ ବାଲେଶ୍ୱର ପରିଚିତ ବାଲେଶ୍ୱର ନାମକରଣ କରାଯାଇଥିଲା ସେଇ ବାବା ବାଣେଶ୍ୱରଙ୍କ ପାଖରୁ ଆଜି ଯେ ପ୍ରାର୍ଥୀ ହୋଇଛନ୍ତି ବିଧାୟକ ପ୍ରାର୍ଥୀ ମିଣ୍ଟୁ ବା ମାନସ କୁମାର ଦତ୍ତ, ସେ ଆଜି ବାବାଙ୍କର ଭିକ୍ଷା ଲାଭ କରି ଯେଉଁ ନିର୍ବାଚନୀ ପ୍ରଚାର ସେ ଆଜି ଏଉଠୁ ବାବାଙ୍କ ପାଖରୁ ଭିକ୍ଷା କରି ଆରମ୍ଭ କରିଛନ୍ତି। ତ ସେଥିପାଇଁ ଆପଣମାନେ ଦେଖୁଥିବେ ଆଜି ଯେଉଁ ବିଜେପିର ସବୁ କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ସଭାପତି ଏବଂ ସମସ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି। ପ୍ରଥମେ ଆମେ ମାନସ କୁମାର ଦତ୍ତ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା ଯେ କି ଆଜି ସେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି ବାବା ବାଣେଶ୍ୱରଙ୍କ ପାଖରୁ, କ'ଣ ରହିବ ପ୍ରଥମ ପ୍ରତିକ୍ରିୟା ତାଙ୍କର ଆମେ ନେବା। ପ୍ରଥମେ ତ ଆପଣଙ୍କୁ ମାନସକୁ ସ୍ୱାଗତ, ଦେଖିବେ ଆଜି ବାବା ବାଣେଶ୍ୱରଙ୍କ ପାଖରୁ ଆମେ ନିର୍ବାଚନୀ ପ୍ରଚାରର ଭିକ୍ଷା ଆରମ୍ଭ କରିଛନ୍ତି, ତ ଏନେଇକି ପ୍ରଥମେ କ'ଣ କରୁଛନ୍ତି? ବାସ୍ତବିକ ଏ ନିର୍ବାଚନ ଆମ ପାଇଁ ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ହେବ। ଦୁଃଖଦପୂର୍ଣ୍ଣ ଏଥିପାଇଁ ନୁହେଁ କି ଆମେ ଏ ନିର୍ବାଚନକୁ ଆସିଲୁ, ଏ ନିର୍ବାଚନ ବାପାଙ୍କ ଦେହାନ୍ତ ପାଇଁ ଆସିଲା, ସେଇଥିପାଇଁ ଆମର ଦୁଃଖଦପୂର୍ଣ୍ଣ। ସବୁଠୁ ବଡ଼ କଥା କି ଦଳ ତା'ର ଦମଖମ୍ ଲଗେଇଛି, ପୁରା ଯୋଜନା ପ୍ରସ୍ତୁତ କରିକି ବୁଥ୍ ସ୍ତରରେ ଜିତିବା ପାଇଁ ଆମେ ପ୍ରସ୍ତୁତ ଅଛୁ, ଆଉ ଜିତିବୁ ବି ମଧ୍ୟ। କିନ୍ତୁ ମନରେ ଆଜି ବି ମନ ମାନିବାକୁ ନାରାଜ କି ବାପା ଆଉ ନାହାନ୍ତି ଆମ ପାଖରେ। ସବୁ ମୁଦ୍ଦା ମୁଖ୍ୟତଃ ରହିବ, କ'ଣ କ'ଣ ମୁଦ୍ଦା ନେଇକି ଆପଣ ଲୋକମାନଙ୍କ ପାଖକୁ ଯିବେ? କାହିଁକିନା ଆପଣ ଗତଥର ବାପା 15,000 ଉର୍ଦ୍ଧ୍ୱ ଭୋଟର ପାଖାପାଖି 15,000 ପାଖାପାଖି ଭୋଟରେ ଜିତିଥିଲେ, କ'ଣ କ'ଣ ବର୍ତ୍ତମାନ ମୁଦ୍ଦା ନେବେ? ଯେହେତୁ ବାଇ ଇଲେକ୍ସନ୍ ହୁଏ ସବୁବେଳେ ଦେଖେ ଶାସକ ଦଳ ଏଥିରେ ବାଜିମାତ କରେ, ବଡ଼ ଚ୍ୟାଲେଞ୍ଜ ହେବ ଯେହେତୁ ନୂଆ କରି ଆପଣ ବି ଆସିବେ। ବାବା ବାଣେଶ୍ୱରଙ୍କର ବାବା ଝାଡ଼େଶ୍ୱରଙ୍କର ଆଶୀର୍ବାଦ ପୁରା ଆମ ଦଳ ସହିତ ଆମ ନେତାମାନଙ୍କ ସହିତ ଅଛି। ମୁଁ ନିଶ୍ଚିତ ଭାବରେ ଦୃଢ଼ ବିଶ୍ୱାସ ମୋ ମନରେ ଅଛି କି ବାପାଙ୍କର ଆଶୀର୍ବାଦ ଏବଂ ଲୋକଙ୍କ ପ୍ରତି ଭଲ ପାଇବା ଏ ଯେଉଁ ଅଛି ଏଇଟା ହିଁ ଆମର ମୁଖ୍ୟ ଆୟୁଧ ହେବ ନିର୍ବାଚନ ଜିତିବା ପାଇଁ। ଆଉ ଦୁଇଟି ମୁଦ୍ଦାରେ ଆମେ ନିର୍ବାଚନ ଲଢ଼ିବୁ, ବାପାଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଶୀର୍ବାଦ ମାଗିବୁ, ଏବଂ ଅଟକି ଯାଇଥିବା ବିକାଶକୁ ପୁଣି ଥରେ ଗତି ଦେବା ପାଇଁ ଆମେ ଲୋକଙ୍କ ପାଖକୁ ଯିବୁ। ନାଇଁ, ଯେଉଁମାନେ ସମାଲୋଚନା କରୁଛନ୍ତି ମୁଁ ତାଙ୍କୁ ପ୍ରଣାମ କରୁଛି, ତାଙ୍କୁ ଜୁହାର ହେଉଛି କି ସେଇମାନେ ହିଁ ଆମ ଭୁଲକୁ ସୁଧାରିବାର ମାର୍ଗ ଦେଖାଉଛନ୍ତି। ବାଲେଶ୍ୱରର ଗାଁ ଗଣ୍ଡା ସହରରେ ଚର୍ଚ୍ଚା ଆରମ୍ଭ ହୋଇଛି କି ଯୁବକ ପିଲା ଯଦି ଆସିଛି ତାହେଲେ ନିଶ୍ଚିତ ଅଧିକ କାମ କରିବ, କାରଣ ଯୁବକ ପାଖରେ ଶକ୍ତି ଅନ୍ୟମାନଙ୍କଠୁ ଅଧିକ। ମୁଁ କେବଳ ହାତ ଯୋଡ଼ିକି ତାଙ୍କୁ ମୋର ଅଭିଭାବକମାନଙ୍କୁ, ମୋର ଗୁରୁଜନମାନଙ୍କୁ, ମୋର ଯୁବସାଥୀମାନଙ୍କୁ, ମାଆମାନଙ୍କୁ ବିଶେଷ କରି ଅନୁରୋଧ କରୁଛି କି ଏ ଦୁଃଖ କଷ୍ଟ ପରିସ୍ଥିତିରେ ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମକୁ ଆଶୀର୍ବାଦ ଦିଅନ୍ତୁ। ମୁଁ ମୋର ଦିନ ରାତି ଏକ କରିକି ବାପାଙ୍କର ସବୁ କାମକୁ କେମିତି ପୂର୍ଣ୍ଣ କରିବି ତାହା ପାଇଁ ଅଣ୍ଟା ଭିଡ଼ିବି। ବହୁତ ବହୁତ ଧନ୍ୟବାଦ ମାନେ ସବୁ ଇଏ ଥିଲେ ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ମାନ ଦତ୍ତ, ତାଙ୍କ ସହିତ ଅଛନ୍ତି ଆମର ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କହିବେ ଦେଖିବେ। ଆଜି ନିର୍ବାଚନୀ ପ୍ରଚାର ଆରମ୍ଭ କରୁଛି, ଗତକାଲି ମାନସ ଦତ୍ତଙ୍କ ନାଁ ପଚାରିବା ପରେ ଆଜି ତୁରନ୍ତ ଯିଏକି ପ୍ରଥମ ଦଳ ଭାବେ ନିର୍ବାଚନୀ ପ୍ରଚାର ଆରମ୍ଭ କରିବା ପାଇଁ ଯାଉଛି, ବାଣେଶ୍ୱର ମନ୍ଦିର ପରିସରରେ ଅଛନ୍ତି, କ'ଣ କ'ଣ ସବୁ ବିଜେପିର ମୁଦ୍ଦା ରହିବ ଆଉ କେମିତି ପ୍ରସ୍ତୁତ ଅଛନ୍ତି? ଦେଖନ୍ତୁ, ପାର୍ଟି ପୁରାପୁରି ପ୍ରସ୍ତୁତ ଅଛି, ଏ ପାର୍ଟି ସବୁଦିନିଆ ପାର୍ଟି ଏବଂ ସବୁଦିନ ଏ ଲୋକଙ୍କ ପାଇଁ କାମ କରେ। ବୁଥ୍ ସ୍ତରରେ ଯେଉଁ ଆମର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେମାନେ ପୁରାପୁରି ପ୍ରସ୍ତୁତ ଅଛନ୍ତି ଏବଂ ବହୁତ ଉତ୍ସାହିତ ମଧ୍ୟ ଅଛନ୍ତି, ଯେହେତୁ ପାର୍ଟି ଆମର ଦିବଂଗତ ନେତା ଯିଏକି ମଙ୍ଗୁ ଭାଇ ଯିଏକି ବହୁ ପରିଶ୍ରମ କରିକି ତାଙ୍କର ନିଜର ଜୀବନକୁ ବଳିଦାନ ଦେଇକରି ଆଜି ଏ ଜାଗାରେ ପାର୍ଟିକୁ ପହଞ୍ଚାଇଛନ୍ତି ବାଲେଶ୍ୱର ସଦରରେ, ତାଙ୍କୁ ଟିକେଟ୍ ଦେଇକରି ତାଙ୍କ ପ୍ରତି ନ୍ୟାୟ କରିଛି। ଏବଂ ସେହି ଅନୁସାରେ ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଜନସାଧାରଣଙ୍କର ଯେଉଁ ସେବା କରିଛନ୍ତି ମଙ୍ଗୁ ଭାଇ ସେମାନେ ମଧ୍ୟ ଭୋଟ୍ ଦେଇକରି ତାଙ୍କର ଯେଉଁ ଆଶା ଥିଲା ତାକୁ ପୂରଣ କରିବା ପାଇଁ ତାଙ୍କ ପୁଅକୁ ଆଶୀର୍ବାଦ କରନ୍ତୁ ଏବଂ ଭାରତୀୟ ଜନତା ପାର୍ଟିକୁ ଭୋଟ୍ ଦେଇକରି ଜିତାନ୍ତୁ, ଏ କଥା ମୁଁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛି। ଆମର ଯେଉଁ କ୍ୟାମ୍ପେନିଂ ଅଛି ଏବେ ଯେହେତୁ COVID-19 ସମୟରେ ଏ କ୍ୟାମ୍ପେନିଂ ହେଉଛି, ତେଣୁ ଏଥିରେ କିଛି କଟକଣା ଅଛି,
सरकार जहाँ कटक अच्छी सब मानिकी आम कमी कैंपेनिंग करापी योजना प्रस्तुत करा डोर कैंपेनिंग विशेष ध्यान दि जाऊँगी इलेक्ट्रोनिक्स माध्यम एवं सोशल मीडिया या उपरे विशेष गुरुत्व दिया जीवो ए निर्वाचन जो भाई भाव में प्रतिक्रिया नौ मानस एवं जो जिला सभापति उमाकांत महापात्र से कहते जेहेतु कोविड 19 कटक लागू रही तो तेणु निर्वाचन जो प्रचार प्रसार अच्छी टी कष्ट पारे किंतु जेहेतु दल मानस विश्वास रखी कि पूर्व मदन मोहन दत्त जो कम कर कार्य और जो अधा कम रही से कार्य को पूरा करने लोक मानते नवेदन कर प्रार्थना करोट विज्ञप्ति करसह बाबा बाणेश्वर मंदिर परिसर आज से निर्वाचन प्रचार कर बाबा भिक्षा लाभ करते बालेश्वर कैमरा पर्सन ज्ञानरंजन दास सहित प्रकाश महंती अर्गस न्यूज।